ଆମ ଯାତ୍ରାର ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ନିଆଗ୍ରା ଫଲ୍ସ। ଆମେ ଏକ ସଡ଼କ ଯାତ୍ରା ଆରମ୍ଭ କଲୁ। ପାଣି ଦେଖିବା ପୂର୍ବରୁ ଏହାର ଗର୍ଜନ ଶୁଣିବା ଆମକୁ ରୋମାଞ୍ଚିତ କରିଦେଲା। ଏତେ ପରିମାଣର ପାଣି ତଳକୁ ପଡ଼ିବା ଦେଖିବା ଏକ ଅଦ୍ଭୁତ ଦୃଶ୍ୟ ଥିଲା। ଏହା ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ଏବଂ ସୁନ୍ଦର ରୂପ। ଆମେ ନୀଳ ରଙ୍ଗର ବର୍ଷା ପୋଷାକ ପିନ୍ଧି ମେଡ୍ ଅଫ୍ ଦି ମିଷ୍ଟ ଡଙ୍ଗାରେ ବସିଲୁ। ଯେତେବେଳେ ଡଙ୍ଗା ଝରଣା ପାଖକୁ ଗଲା ଆମେ ପାଣିରେ ଭିଜିଗଲୁ। ଥଣ୍ଡା ଲାଗୁଥିଲା କିନ୍ତୁ ଆମେ ବହୁତ ଖୁସି ଥିଲୁ। ଶବ୍ଦ ବହୁତ ଜୋର ଥିଲା। ରାତିରେ ଝରଣାଗୁଡ଼ିକ ଆଲୋକରେ ସଜ୍ଜିତ ହୋଇଗଲା। ରଙ୍ଗୀନ ଆଲୋକ ପାଣିକୁ ଲାଲ, ନୀଳ ଏବଂ ବାଇଗଣୀ ରଙ୍ଗରେ ପରିଣତ କଲା। ଏହା ଏକ ଯାଦୁକରୀ ଦୃଶ୍ୟ ଥିଲା। ସେଠାରେ ଛିଡ଼ା ହୋଇ ପାଣିକୁ ଦେଖିବା ଏକ ଆଧ୍ୟାତ୍ମିକ ଅନୁଭୂତି ଥିଲା। ଫେରିବା ବାଟରେ ଆମେ ଶାନ୍ତ ଥିଲୁ କାରଣ ଆମେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଥିଲୁ। ନିଆଗ୍ରା କେବଳ ଏକ ଝରଣା ନଥିଲା, ଏହା ପ୍ରକୃତିର ଏକ ବିଶାଳ ରୂପ ଥିଲା। Thank you for watching. We'll continue to describe our experience in next episode. Like, subscribe, and comment.